ଭୟର ବାତାବରଣ ଦେଖିବାକୁ ମିଳିଥିବା ବେଳେ ଏବେ ଶିଶୁ ଲାଗି ବାଜିଛି ସତର୍କ ଘଣ୍ଟି। ଗତ ସୋମବାର ବ୍ରହ୍ମପୁର ହାଉସିଂ ବୋର୍ଡରେ ରହୁଥିବା ଜଣେ 10 ବର୍ଷୀୟ ନାବାଳକଙ୍କର କରୋନାରେ ମୃତ୍ୟୁ ହୋଇଥିଲା। କେଇ ଦିନ ନ ବିତୁଣୁ ଶୁକ୍ରବାର ପୁଣି ଏମ୍କେସିଜି ମେଡିକାଲରେ 10 ଦିନର ଜଣେ ଶିଶୁର କରୋନାରେ ମୃତ୍ୟୁ ଘଟିଥିବା ଘଟଣା ସମସ୍ତଙ୍କୁ ଚକିତ କରିଛି। ଏପରିକି 16 ଦିନର ଅନ୍ୟ ଜଣେ ଶିଶୁ ମଧ୍ୟ ଗୁରୁତର ରହିଛି। 2 ନବଜାତଙ୍କର ମା ଓ ବାପାଙ୍କର କରୋନା ରିପୋର୍ଟ ନେଗେଟିଭ୍ ରହିଥିବାରୁ ଶିଶୁ କିଭଳି ସଂକ୍ରମିତ ହେଲେ ତାହାକୁ ନେଇ ଆଲୋଡ଼ନ ସୃଷ୍ଟି ହୋଇଛି। ଏଭଳି ପରିସ୍ଥିତିରେ କିଭଳି ଶିଶୁଙ୍କର ଯତ୍ନ ନେବାର ଆବଶ୍ୟକତା ରହିଛି ଏବଂ କ'ଣ ରହିବ ପରିବାର ଲୋକଙ୍କର ଦାୟିତ୍ୱବୋଧ, ସେ ନେଇ ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ସୁନୀଲ ଅଗ୍ରୱାଲ ସହିତ ବିସ୍ତୃତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରାଧାଶ୍ୟାମ ଆଚାର୍ଯ୍ୟ। କରୋନାର ଦ୍ୱିତୀୟ ଲହର ଏବେ ସମସ୍ତଙ୍କ ଚିନ୍ତା ବଢ଼ାଇଥିବା ବେଳେ ଶିଶୁଙ୍କ ପାଇଁ ବାଜିଛି ସତର୍କ ଘଣ୍ଟି। ଗଞ୍ଜାମ ଜିଲ୍ଲାରେ ଗତ କିଛି ଦିନ ମଧ୍ୟରେ କିଛି ଶିଶୁ କରୋନା ଦ୍ୱାରା କବଳିତ ହେବା ସହ ମୃତ୍ୟୁବରଣ କରିସାରିଲେଣି। ଏପରି କିଛି ଶିଶୁ ମଧ୍ୟ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ବାସ୍ତବରେ ଶିଶୁଙ୍କ ଏ ସମୟରେ କେତେ ଦୂର ସତର୍କତା ରହିବା ଦରକାର, ପରିବାର ଲୋକଙ୍କ ଦାୟିତ୍ୱବୋଧ କ'ଣ ରହିବା ଦରକାର, ଏ ସମ୍ପର୍କରେ ଆଲୋଚନା କରିବା ଆମ ସହିତ ଅଛନ୍ତି ଶିଶୁ ରୋଗ ବିଶେଷଜ୍ଞ ଡକ୍ଟର ସୁନୀଲ ଅଗ୍ରୱାଲ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଗତ କିଛି ଦିନ ଧରି ଗଞ୍ଜାମ ଜିଲ୍ଲାରେ ଦେଖିବା 2-2 ଜଣ ଶିଶୁଙ୍କ ମୃତ୍ୟୁବରଣ କଲେଣି, ତା ସହିତ ଏବେ କିଛି ଶିଶୁ ଗୁରୁତର ଅବସ୍ଥାରେ ରହିଛନ୍ତି, କିନ୍ତୁ ପୂର୍ବରୁ ବଡ଼ ଲୋକଙ୍କୁ ଦେଖିବାକୁ ମିଳୁଥିଲା 18 ବର୍ଷରୁ ଉର୍ଦ୍ଧ ବ୍ୟକ୍ତିବିଶେଷ ମଧ୍ୟ କବଳିତ ହେଲେ, ଏବେ ଶିଶୁଙ୍କ ସମୟ ଆସିଛି, କେତେ ସତର୍କତା ଅବଲମ୍ବନ କରିବା ଦରକାର, ପରିବାର ଲୋକଙ୍କ ପ୍ରମୁଖ ଦାୟିତ୍ୱବୋଧ କ'ଣ ରହିବ? ଦାଦାବାବୁ, ଆପଣ ଯେଉଁଟା କହିଲେ ମୁଁ ନିଶ୍ଚୟ ଏକମତ ସେଥିରେ ଯେ ଗତ ବର୍ଷ ଯେଉଁ ପ୍ରଥମ ଲହର ଆସିଥିଲା ସେତେବେଳେ ଆମେ ଦେଖୁଥିଲେ 60 ବର୍ଷରୁ ଉର୍ଦ୍ଧ କିମ୍ବା 60 ବର୍ଷରୁ ତଳେ ଯାହାର କୋମର୍ବିଡ଼ ଥିଲା, ଯାହାର ବ୍ଲଡ଼ ପ୍ରେସର ଥିଲା, ଡାଇବେଟିସ୍ ଥିଲା, ସେମାନଙ୍କୁ ହେଉଥିଲା। କିନ୍ତୁ ଏଇ ଦ୍ୱିତୀୟ ଲହର ଯେଉଁ ମହାମାରୀ ଚାଲିଛି, ଏହାର ସଂକ୍ରମଣଶୀଳତା ବହୁତ ଅଧିକ, ଆଉ ଏଥିରେ ଯେଉଁ ଇଣ୍ଡିଆନ୍ ଷ୍ଟ୍ରେନ୍ ଆମେ କହିବା, ସେ ଷ୍ଟ୍ରେନ୍ର ଏତେ ସଂକ୍ରମଣଶୀଳ, ଘରେ ଗୋଟେ ଜଣକୁ ହେଲେ ସେ ଘରେ ସବୁ ପରିବାର ସବୁ ବର୍ଗର ଲୋକମାନଙ୍କୁ କୋଭିଡ୍ ପଜିଟିଭ୍ ହୋଇଯାଉଛି। ତେଣୁ ଆପଣ ଆଉ ଗୋଟେ କଥା ଲକ୍ଷ୍ୟ କରିବେ ଯେ ଏଇଥର ଆଉ ଏତେ ଗୁରୁତର ଆପଣଙ୍କର ସେ ବୟସ୍କ ଲୋକମାନେ ହେଉନାହାନ୍ତି, କିନ୍ତୁ ଏଇଟା ୟୁଥ୍, ଯେଉଁମାନେ ଅତି ମାନେ ଯୁବଗୋଷ୍ଠୀର, ତା ତଳ ଗୋଷ୍ଠୀ ହେଲା କିଶୋରମାନେ, ତା ତଳେ ହେଲା ଶିଶୁମାନେ। ଇଭିନ୍ ଏ କୋଭିଡ୍ ଏଇଥର ଶିଶୁମାନଙ୍କୁ ମଧ୍ୟ ଛାଡ଼ିଲାନି। ଆପଣ ଦେଖିବେ ଏବେ ଏଇ ସପ୍ତାହ ଭିତରେ ଆମ ପାଖରେ 7 ଜଣ ଶିଶୁ କୋଭିଡ୍ ପଜିଟିଭ୍ ଆସିଥିଲେ, ତା ଭିତରେ ଜଣେ ହେମୋଫିଲିଆ ଥିଲା, ତା'ର ଡେଥ୍ ହେଲା 5 ଦିନ ତଳେ। ଏବେ 2 ନବଜାତ ଶିଶୁ ଯେଉଁମାନଙ୍କର ବୟସ ହେଲା 10 ଦିନ ଆଉ 16 ଦିନ ସେମାନେ ଜଏନ୍ ହେଲେ, ତା ଭିତରେ ଯିଏ 16 ଦିନ ଥିଲା କାଲି ତା'ର ମୃତ୍ୟୁ ହେଲା କୋଭିଡ଼ରେ। ଯଦି ଆପଣ କହିବେ ଯେ ଯଦି ଛୋଟ ଛୋଟ ପିଲା ବର୍ତ୍ତମାନ ହେଉଛନ୍ତି, ତାହେଲେ ତାଙ୍କ ପାଖେ କୋଭିଡ଼ ଆସିଲା କେମିତି? ସେ ଯେଉଁ କୋଭିଡ଼ ଆସୁଛି ଏଇଟା ହେଉଛି ଆମ ଦ୍ୱାରା, କାହିଁକି ନା ଆମେ ଘରୁ ବାହାରକୁ ବାହାରୁଛେ, ମାସ୍କ ପିନ୍ଧୁଛେ କିନ୍ତୁ ଭଲ ଭାବେ ପିନ୍ଧୁନି। ଆଜିକାଲି ମୁଁ କହିବି ସମସ୍ତେ ମାସ୍କ ପିନ୍ଧିଲେଣି, କିନ୍ତୁ ଭଲ ଭାବେ ପିନ୍ଧିବାଟା ହେଉଛି ବାହାଦୁରୀ। ତା ଅର୍ଥ ଆପଣ ମାସ୍କ ପିନ୍ଧନ୍ତୁ। ଆମେ ଡାକ୍ତରମାନେ କିମ୍ବା ଫାର୍ଷ୍ଟ ଲାଇନ୍ ୱାରିୟର ଯେଉଁମାନେ କାମ କରୁଛେ ହସ୍ପିଟାଲ ଭିତରେ, ସେମାନେ ଆମେ N95 ମାସ୍କ ପିନ୍ଧୁଛେ, କିନ୍ତୁ ମୁଁ କହିବି ଆପଣମାନେ ଯେଉଁମାନେ ଘରେ ରହୁଛନ୍ତି କିମ୍ବା ବାହାରକୁ ଆସୁଛନ୍ତି ବ୍ୟବସାୟ କରିବା ପାଇଁ କି ଜିନିଷପତ୍ର ନେବା ପାଇଁ, ସମସ୍ତେ ଆପଣଙ୍କର ଯେଉଁ ସର୍ଜିକାଲ ମାସ୍କ ପିନ୍ଧନ୍ତୁ, ତା ଉପରେ ଗୋଟେ କପଡ଼ା ମାସ୍କ ଟାଇଟ୍ କରି ବାନ୍ଧିଲେ ଆଉ କୋଭିଡ୍ ଭାଇରସ୍ ଆପଣଙ୍କ ଭିତରକୁ ଯିବ ନାହିଁ। ଏବେ ଯେଉଁ ଶିଶୁ ସଂକ୍ରମିତ ହୋଇଛନ୍ତି, ଶୁଣିବାକୁ ମିଳୁଛି ତାଙ୍କ ବାପା ମାଆଙ୍କର ଆଣ୍ଟିଜେନ୍ ଟେଷ୍ଟ ନେଗେଟିଭ୍ ଆସିଲା, କିନ୍ତୁ ଛୋଟ ଛୁଆ ଯେଉଁମାନେ 16 ଦିନର 10 ଦିନର ଛୁଆ ସେମାନେ ସଂକ୍ରମିତ ହେଲେ, ସେମାନେ କେମିତି ହେଲେ? ଦେଖନ୍ତୁ, ଏଇଟା ଯେଉଁ ଗୋଟେ ପ୍ରଶ୍ନ ଅଛି, ଆମେ ଆଜି ପର୍ଯ୍ୟନ୍ତ ଯେତିକି ନବଜାତ ଶିଶୁମାନଙ୍କୁ ପାଇଛୁ ଗତ ଲହରୀ, ସେମାନଙ୍କର ସବୁ ମାଆମାନେ କୋଭିଡ଼ ପଜିଟିଭ୍ ଥିଲେ, ତେଣୁ ତାଙ୍କ ଦ୍ୱାରା ସଂକ୍ରମଣ ହୋଇକି ପିଲା ଜନ୍ମ ପରେ ପିଲା ପାଖକୁ ଆସିଥିଲା। କିନ୍ତୁ ଏଇ 2 ବର୍ତ୍ତମାନ ଆମକୁ ଗୋଟେ ଚିନ୍ତାର ବିଷୟ କରିଦେଇଛି ଯେ ତାଙ୍କ ମାଆ ନୁହେଁ ଖାଲି, ତାଙ୍କ ବାପାଙ୍କର ବି ପଜିଟିଭ୍ ଥିଲା। ଏ 2 ଯାକ ଶିଶୁ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ କରିଥିଲା। ବର୍ତ୍ତମାନ ଆଉ ଗୋଟିଏ ଶିଶୁ ବର୍ତ୍ତମାନ ଅଛି, ଆମ ଅଣ୍ଡରେ ଅଛି, ତା'ର ଅକ୍ସିଜେନ୍ ଚାଲିଛି, ତା'ର ପ୍ରାଣପଣେ ଚେଷ୍ଟା ଚାଲିଛି ତାକୁ ବଞ୍ଚାଇବା ପାଇଁ, ଆମର ସେ DCH1ରେ ସେ ପିଲାଟି ଅଛି। ତେଣୁ ଏବେ ସତର୍କ ଘଣ୍ଟି ବାଜିଗଲା ଯେ ଆପଣମାନଙ୍କୁ ଆଉ ସମସ୍ତ ପିତାମାତାମାନଙ୍କୁ, ଆପଣମାନେ ନିଜେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର୍ ମାନନ୍ତୁ, ଆପଣ ସୋସିଆଲ୍ ଡିଷ୍ଟାନ୍ସିଂ ମାସ୍କ ପିନ୍ଧନ୍ତୁ, ଆଉ ତା'ପରେ ସାନିଟାଇଜେସନ୍ କରନ୍ତୁ। ଏ ସବୁ ପରିବର୍ତ୍ତନରେ ମୁଁ କହିବି ସମସ୍ତେ, ଯଦି ଦରକାର ନାହିଁ ଆପଣ ଘରୁ ବାହାରନ୍ତୁ ନାହିଁ। କାହିଁକି ଆମର ଭାରତ ସରକାର, ଓଡ଼ିଶା ସରକାର ବର୍ତ୍ତମାନ ଲକଡାଉନ୍ କରିଛନ୍ତି 19 ତାରିଖ, ଆପଣ ଦେଖନ୍ତୁ ଏଇଟା ଆଗକୁ ବି ବଢ଼ିପାରେ। ତା ଅର୍ଥ କ'ଣ, ଆମେ ଯଦି ନିଜ ଘରେ ନିଜେ ସୀମିତ ହୋଇକି ରହିବା, ଏଇ ଯେଉଁ ଚେନ୍, ଯେଉଁ ଟ୍ରାନ୍ସମିସନ୍ ଚେନ୍ଟାକୁ ଆମେ କାଟିପାରିବା। ଆଜି ଆପଣମାନେ ଦେଖନ୍ତୁ, ଏଇ ଯେଉଁ ଛୋଟ ଛୋଟ ଶିଶୁ କିଶୋରମାନେ ଘରେ ରହୁଛନ୍ତି, ସେମାନେ ବାହାରକୁ ଯାଉନାହାନ୍ତି, ତାଙ୍କ ପାଇଁ ଖେଳିବା ପାଇଁ ଆଉ ବାହାରକୁ ଛଡ଼ା ହେଉନି, ସେମାନେ ବର୍ତ୍ତମାନ ସ୍କୁଲକୁ ଯାଉନାହାନ୍ତି, ତାହେଲେ ତାଙ୍କୁ କେମିତି କୋଭିଡ଼ ପଜିଟିଭ୍ ହେବ? ଏଇଟା କେବଳ ଆମ ଦ୍ୱାରା କୋଭିଡ଼ଟା ବାହାରୁ ଆସିକି ଆମେ ତାଙ୍କୁ ଦେବା।
ତେଣୁ ଆମେମାନେ ସତର୍କ ରହିବା। ବର୍ତ୍ତମାନ ପିଲାମାନଙ୍କୁ ଆମେ ଖେଳିବା, ତାଙ୍କୁ ପାଠ ପଢ଼େଇବା, ତାଙ୍କ ସହିତ ଖେଳିବା। ଆମେ ସମୟ ବର୍ତ୍ତମାନ ମିଳିଛି, ଏଭଳିଆ ସମୟ ମିଳିବନି, ତାକୁ ସଦୁପଯୋଗ କରିବା, ତାଙ୍କୁ ଭଲ ଖାଇବା ପାଇଁ ଦେବା, ତାଙ୍କର ମେଣ୍ଟାଲ ଷ୍ଟ୍ରେଙ୍ଥ ବଢ଼େଇବା, ଆଉ ତାଙ୍କ ସହିତ ଖେଳାଖେଳି କଲା ପରେ ଦେଖିବେ ତାଙ୍କର ଇମ୍ୟୁନିଟି ବଢ଼ିବ। ତାଙ୍କର ଇମ୍ୟୁନିଟି ପାଇଁ ଆମେ ସୁଷମ ଖାଦ୍ୟ ଦେବା, ତାଙ୍କ ସହିତ ଏକ୍ସରସାଇଜ୍ କରିବା। ଏମିତି ଦେଖାଯାଇଛି ଯେ ବହୁତ ଶିଶୁ ଘରେ ଯାଇକି ମୋଟା ହୋଇଯାଉଛନ୍ତି। ପ୍ରତ୍ୟେକ ଗତ ଲହରେ ଆମ ପାଖରେ ବହୁତ ଶିଶୁ ଆସିଛନ୍ତି, ଗୋଟେ ବର୍ଷରେ 5-6 କିଲୋ ଓଜନ ବଢ଼ିଯାଇଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଡରନ୍ତୁ ନାହିଁ। ଯେକୌଣସି ମଣିଷକୁ କୋଭିଡ଼ ହୋଇପାରେ, ସିଏ ଛୋଟ ଶିଶୁ ହୋଇପାରେ କିମ୍ବା ଛୋଟ ବଡ଼ ଶିଶୁ ହୋଇପାରେ କିମ୍ବା ଯୁବ ହୋଇପାରେ କିମ୍ବା ବୁଢ଼ା ହୋଇପାରେ କିମ୍ବା 100 ବର୍ଷର ହୋଇପାରେ, ଯେକୌଣସି ମଣିଷକୁ କୋଭିଡ଼ ହୋଇପାରେ। କିନ୍ତୁ କଥା ହେଲା, ଆପଣମାନେ ଯଦି ସତର୍କ ରହୁଛନ୍ତି ଆଉ ଆପଣମାନେ 2 ଭ୍ୟାକ୍ସିନ୍ ନେଉଛନ୍ତି, ବର୍ତ୍ତମାନ ଭାରତବର୍ଷରେ ଭ୍ୟାକ୍ସିନେସନ୍ ଫର୍ ଅଲ୍ ଆବଭ୍ 18 18 ବର୍ଷ ଉପରେ ହୋଇଗଲା, ତେଣୁ ଆପଣମାନେ ଆପଣଙ୍କ ସ୍ଲଟ୍ ଯେତେବେଳେ ଆସୁଛି ଯାଆନ୍ତୁ, ଭ୍ୟାକ୍ସିନ୍ ନିଅନ୍ତୁ। ଗୋଟେ ଭ୍ୟାକ୍ସିନ୍ ନେବାର ଆଉ ଗୋଟେ ଭ୍ୟାକ୍ସିନ୍ ଭିତରେ ଯଦି କୋଭ୍ୟାକ୍ସିନ୍ ଅଛି ତାହେଲେ 4-6 ସପ୍ତାହ ଗ୍ୟାପ୍ ଦରକାର, ଆଉ ଯଦି ଆପଣ କୋଭିସିଲ୍ଡ ହୋଇଛି ତାହେଲେ ମିନିମମ୍ 12-16 ସପ୍ତାହ ଗ୍ୟାପ୍ ଦରକାର। ଏଇଟା ନୂତନ ଗାଇଡ଼ଲାଇନ୍ ଆସିଯାଇଛି 2 ଦିନ ତଳେ, ଆପଣମାନେ ସମସ୍ତେ ଜାଣିଥିବେ। ତେଣୁ ଏହି ପଞ୍ଚସୂତ୍ରୀ ମନ୍ତ୍ର ଆପଣମାନେ ମାନନ୍ତୁ, ଯେଉଁଟା ମୁଁ କହିଲି SMS, ତାପରେ ହେଲା କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର୍, ମାସ୍ ଭ୍ୟାକ୍ସିନେସନ୍। ଯଦି ଆପଣ ଏତିକି ମାନୁଛନ୍ତି ତାହେଲେ ଆପଣ ନିଶ୍ଚୟ ବଞ୍ଚିବେ, ନିଶ୍ଚୟ ଭଲ ରହିବେ। ଯଦି 2 ଟିକା ନେଇଯାଇଛନ୍ତି, ଏତିକି ମୁଁ ଆସ୍ୟୁରାନ୍ସ ଦେବି ଯେ ଆପଣଙ୍କୁ କୋଭିଡ଼ ହୋଇପାରେ କିନ୍ତୁ ଆପଣଙ୍କୁ ଅକ୍ସିଜେନ୍ ଦରକାର ପଡ଼ିବନି କି ଆପଣ ମୃତ୍ୟୁବରଣ କରିବେ। ଛୁଆଙ୍କ ପାଇଁ କିଛି ଭ୍ୟାକ୍ସିନ୍ ବ୍ୟବସ୍ଥା ଆସୁଛି କି? ୟା ପାଇଁ ରିସର୍ଚ୍ଚ ବର୍ତ୍ତମାନ ରିସର୍ଚ୍ଚ ଚାଲିଛି। ଆପଣଙ୍କୁ ମୁଁ କହିବି, ଗୁରୁବାର ଦିନ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲ୍ଫେୟାର୍, ଆମ ଯେଉଁ ଇଣ୍ଡିଆ, ସିଏ ବର୍ତ୍ତମାନ ଅନୁମତି ପ୍ରଦାନ କଲେ ଭାରତ ବାୟୋଟେକ୍କୁ। ଭାରତ ବାୟୋଟେକ୍ର 2nd and 3rd phase ଟ୍ରାଏଲ୍ ବର୍ତ୍ତମାନ ଆରମ୍ଭ ହୋଇଗଲା 2 ବର୍ଷରୁ 18 ବର୍ଷ ପିଲାଙ୍କ ପାଇଁ। ସୋ 2 ବର୍ଷରୁ 18 ବର୍ଷ ପିଲାର ଏ ଟ୍ରାଏଲ୍ ଗୁଡ଼ାକ ଖତମ ହେବା ପାଇଁ ମିନିମମ୍ 3-4 ମାସ ଲାଗିବ। ତାପରେ ସେମାନଙ୍କର ରେଜଲ୍ଟ ଦେଖିକି କେମିତି କ'ଣ ହେଉଛି, କେତେ କାମ କରୁଛି, କ'ଣ ରିଆକ୍ସନ୍ ହେଉଛି, ଏସବୁକୁ ଅନୁଭୂତି କଲାପରେ ଆମ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେତେବେଳେ ତାକୁ ଅନୁମତି ପ୍ରଦାନ କରିବେ ସେତେବେଳେ ଆମେ ଦେବା। ତ ମୁଁ କହିବି, ଏବେ ଆଗାମୀ 4-6 ମାସ ଭିତରେ ଆମେ ଏଇ 18 ବର୍ଷ ତଳ ପିଲାଙ୍କ ପାଇଁ ନଜର ନ ରଖିକି 18 ବର୍ଷ ଉପରେ ଯେତିକି ଜଣ ଅଛନ୍ତି ସମସ୍ତେ ଆଗେଇ ଯିବା, ଭ୍ୟାକ୍ସିନେସନ୍ ନେବା, କାହିଁକି ନା ଏଇ ଭ୍ୟାକ୍ସିନ୍ ହିଁ ଆମକୁ ବଞ୍ଚେଇବ। ମେଜର ହେଉଛି ଶିଶୁମାନେ କରୋନାକୁ ନେଇକି ସମ୍ପୂର୍ଣ୍ଣ ଅଜ୍ଞ, ଏ ସମୟରେ ପିଲାମାନେ ଘରେ ରହିବା, ମାନସିକ ଚାପ ରହିବା, ବାପାମାନଙ୍କର ପ୍ରମୁଖତଃ ସେମାନେ ଖାଦ୍ୟପେୟ ଉପରେ କେଉଁ କେଉଁ ଦିଗରେ ଧ୍ୟାନ ଦେବା କଥା, କରୋନା ସଂକ୍ରମଣ ଆଗୁଆ ପ୍ରିକସନ୍ ପାଇଁ କ'ଣ ମେଡ଼ିସିନ୍ ବ୍ୟବସ୍ଥା କିଛି ରହୁଛି? ଦେଖନ୍ତୁ, ଛୋଟମାନଙ୍କ ପାଇଁ କିଛି ହେଲା, ମୁଁ କହିବି ତାଙ୍କୁ ସବୁବେଳେ କିଛି ନା କିଛି କାମରେ ଏଙ୍ଗେଜ୍ କରିବା। ବର୍ତ୍ତମାନ ଦେଖାଯାଇଛି ଶିଶୁମାନେ 24 ଘଣ୍ଟା ଘରେ ରହିକି ସେମାନେ ମେଣ୍ଟାଲ ପ୍ରେସରରେ ରହୁଛନ୍ତି, ତାଙ୍କର ଆଙ୍ଗଜାଇଟି ଅଛି, ଚିଡ଼ଚିଡ଼ା ହେଉଛନ୍ତି, କାମ କରିବା ପାଇଁ ଭଲ ଲାଗୁନି ତାଙ୍କୁ, ବେଳେବେଳେ ସେମାନେ ମୁଣ୍ଡ ବଥା ହେଉଛି। ତେଣୁ ତାଙ୍କୁ କହିବା, ଏଇ ଯେଉଁ ଚାଲିଛି ମୋବାଇଲ ଯୁଗ ଆଉ ଲ୍ୟାପଟପ୍ ଯୁଗ, ଏଇଥିରେ ସେମାନଙ୍କର ମ୍ୟାକ୍ସିମମ୍ ସମୟ ଚାଲିଯାଉଛି, ସେମାନେ ମୋଟେ ଶୁଣନ୍ତିନି ଘରେ କ'ଣ ହେଉଛି ନାହିଁ। ତେଣୁ ସବୁବେଳେ ମନେ ରଖିବା, ଛୋଟ ଶିଶୁମାନଙ୍କୁ ମୋବାଇଲଠୁ ଦୂରରେ ରଖିବା, କିମ୍ବା ଯଦି ଅଳ୍ପ ସମୟ ରଖିବା ସେଇଟା ଆମେ ଦେଖେଇବା, ଯେଉଁଟାକି ତାଙ୍କ ପାଇଁ ଜ୍ଞାନବର୍ଦ୍ଧକ ଭଳିଆ କାମ ଦେବ। କିନ୍ତୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, 2 ଘଣ୍ଟାରୁ ଅଧିକ କୌଣସି ଶିଶୁ ମୋବାଇଲ ଧରିବା ଅନୁଚିତ, ସେଇଟା ଯଦି ଆମେ ମାନିବା ଭଲ। ସୁଷମ ଖାଦ୍ୟ ଦିଅନ୍ତୁ, ଆପଣଙ୍କ ଘରେ ଆପଣ ଯାହା ଖାଉଛନ୍ତି ଫଳ ନିଶ୍ଚୟ ଦିଅନ୍ତୁ, ଏବେ ଆମ୍ବ ସିଜନ୍ରେ ଆମ୍ବ ଦିଅନ୍ତୁ କିମ୍ବା ସପଟା ଦିଅନ୍ତୁ, ଅରେଞ୍ଜ ଆଣନ୍ତୁ, ଆପେଲ୍ ଆଣନ୍ତୁ, କିଛି କିଛି ଫଳ ଦିଅନ୍ତୁ, ଅଧିକା ପାଣି ପିଇବା ପାଇଁ ଦିଅନ୍ତୁ। ପିଲାକୁ କୁହନ୍ତୁ କିଛି ନା କିଛି ସେମାନେ ଏକ୍ସରସାଇଜ୍ କରିବେ, କିଛି ନହେଲେ ଘରେ ସାଇକେଲ ଚଲେଇବେ, ନହେଲେ ବଗିଚାରେ ଟିକେ ବୁଲିବେ, ଉପରେ ଖେଳିବେ, ବ୍ୟାୟାମ ନ କରନ୍ତୁ କିନ୍ତୁ କିଛି କିଛି ଖେଳରେ ବି ସେମାନଙ୍କର ବହୁତ ଭଲ ବ୍ୟାୟାମ ହୋଇପାରିବ। ଆଉ ସବୁବେଳେ ଶୋଇକି ରହିବେନି, କିମ୍ବା ସବୁବେଳେ ଟିଭି ଦେଖିବେନି, କିମ୍ବା ସବୁବେଳେ ମୋବାଇଲ ଦେଖିବେନି। ଆଉ ତା ସହିତ ସବୁଠୁ ଇମ୍ପୋର୍ଟାଣ୍ଟ କାମ ହେଲା ଯେ ସେମାନେ ବର୍ତ୍ତମାନ ଆମ ସହିତ କିଛି କିଛି କଥୋପକଥନ କରନ୍ତୁ। ସମୟ ଥିଲା ଯେତେବେଳେ କୋଭିଡ଼ ନଥିଲା ସେତେବେଳେ ଆମ ପାଖେ ସମୟ ନଥିଲା, ବର୍ତ୍ତମାନ ଆମ ପାଖେ ସମୟ ମିଳିଛି, ଏହି ସମୟରେ ଆମେ ଶିଶୁମାନଙ୍କ ସହିତ ଖେଳିବା, ଆଉ ଆମର ମା ବାପା କିମ୍ବା ବୟସ୍କମାନଙ୍କ ସହିତ ଆମେ ତାଙ୍କ ଯତ୍ନ ନେବା। ତେଣୁ ଏହିସବୁ ଯଦି ଆମେ କରିପାରିବା, ଆମେ ଶିଶୁମାନଙ୍କୁ ମଧ୍ୟ ଆୟତ୍ତ ରଖିପାରିବା, ଆଉ ବିନା କାରଣରେ ଆମେ ତାଙ୍କୁ ବାହାରକୁ ନେବାନି। ଯଦି ଏମିତି ନେବାକୁ ପଡ଼େ, 2 ବର୍ଷ ଉପର ଶିଶୁକୁ ଆମେ ମାସ୍କ ପିନ୍ଧେଇ ପାରିବା, ଯେଉଁଟାକି ଆପଣ 2 ଦିନ ତଳେ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ହେଲ୍ଥ ଡିପାର୍ଟମେଣ୍ଟ କହିଛି ଯେ 2 ବର୍ଷ ଉପର ଶିଶୁଙ୍କୁ ଆପଣ ମାସ୍କ ପିନ୍ଧନ୍ତୁ। ଏହି ସବୁ ନିୟମ ଆପଣ ମାନନ୍ତୁ, ଏ ଯୁଦ୍ଧରେ ଆମକୁ ଜିତିବାକୁ ପଡ଼ିବ। ବର୍ତ୍ତମାନ ଆମର ସମୟ ଆସିଛି ଆମେ ଜିତିବା ପାଇଁ, ଆପଣମାନଙ୍କ ବିନା ସହଯୋଗରେ ଆମେ କେବେ ଏ ଯୁଦ୍ଧରେ ଜିତିପାରିବୁ ନାହିଁ। ତେଣୁ ଆପଣଙ୍କୁ ଅନୁରୋଧ, ଆପଣମାନେ ଏ ଯୁଦ୍ଧରେ ସାମିଲ ହୁଅନ୍ତୁ, ଆପଣଙ୍କ ପିଲାମାନଙ୍କୁ ବଞ୍ଚାନ୍ତୁ, ଆପଣ ବଞ୍ଚନ୍ତୁ, ସୋ ଦ୍ୟାଟ୍ ଆପଣ ବଞ୍ଚିଲେ ଆପଣଙ୍କ ପରିବାର ବଞ୍ଚିଲେ, ସମାଜ ବଞ୍ଚିବ, ସମାଜ ବଞ୍ଚିଲେ ପୃଥିବୀ ବଞ୍ଚିବ। ନମସ୍କାର। ବାସ୍ତବରେ ଇଏ ଥିଲେ ଡାକ୍ତର ସୁନୀଲ ଅଗ୍ରୱାଲ ସାର୍, ଯାହା ସୂଚନା ଦେଉଥିଲେ ଯେହେତୁ ଶିଶୁଙ୍କ ପାଇଁ ଏବେ ସତର୍କ ଘଣ୍ଟି ରହିଛି, ଏହି ସମୟରେ ବାପା ମାଆଙ୍କର ସତର୍କ ଦାୟିତ୍ୱବୋଧ ହିଁ ଶିଶୁକୁ ବିପଦମୁକ୍ତ କରିବାର ପ୍ରମୁଖ ମୂଳମନ୍ତ୍ର। ବ୍ରହ୍ମପୁର କ୍ୟାମେରା ପର୍ସନ କପିଲଙ୍କ ସହ ରାଧାଶ୍ୟାମାଚାର୍ଯ୍ୟ, ଜି ମିଡ଼ିଆ।